ନାମ ହାରିବନ୍ଧୁ ବେହେରା। କୈବର୍ତ୍ତ ପୁରାଣ ବହିର ଜଗନ୍ନାଥଙ୍କ ବନ୍ଦନା ତୃତୀୟ ଭାଗ ବୋଲିବି। ତା ଆଗରୁ ଟିକେ ପେହେଁକାଳି ବଜେଇ ଦେଉଛି। ଜଗନ୍ନାଥଙ୍କ ବନ୍ଦନା ପଢ଼ୁଛି, ଆପଣମାନେ ଶୁଣନ୍ତୁ। ସଂସାର ଅଧିପତି ଅଟନ୍ତି ଏହି ଚିଦାନନ୍ଦେ ଭରାଜନ ଭାବୁଅଛୁ ତୁଇ। ଚକ୍ରମନ୍ତ୍ରୀଙ୍କ ବଚନ କର୍ଣ୍ଣେ ନ ଶୁଣିଲା, ଶଙ୍ଖ ଜଳ ଟେକି ତିନି ବାର ସତ୍ୟ କଲା। ବାର ସତ୍ୟ କରୁଛି আমারিব ଦେବୀ, ସତ୍ୟ ଲଙ୍ଘିଲେ ମୁଁ ଘୋର ନରକେ ପଡ଼ିବି। ଦେବୀ ବୋଲନ୍ତି ମାଗେ ନାମ ଧନ ଜନ, ଯୋଡ଼ା ମୋର ତିନି ପାଦ ଦିଅ ଭୂମି ଦାନ। ମରିରାଜନ ବୋଲନ୍ତି ପାଗଳ ବ୍ରାହ୍ମଣ, କି କରିବ ନେଇ ତିନି ପାଦ ଭୂମି ଦାନ। ଧନ ରତ୍ନ ରାଜ୍ୟ ମାଗିଥାନ୍ତ ଯାହା, ଅକୁଣ୍ଠିତ ଚିତେ ମୁହିଁ ଦେଇଥାନ୍ତି ତାହା। ତିନି ପାଦ ନିଅ ତୁମ୍ଭେ ଆଖି ଦେଲି ମୁହିଁ, ଶୁଣି ଅଳପ ହସିଲେ ଜଗତ ଗୋସାଇଁ। ବିଶ୍ୱରୂପ ତତ୍କ୍ଷଣେ କରିଲେ ଧାରଣ, ଦେଖୁଣ ବଳିରାଜନ ହେଲା ଅତଜ୍ଞାନ। ପାଦକେ ବଢ଼ାଇ ନେଲେ ସ୍ୱର୍ଗ ଭୁବନକୁ, କାହିଁ ତୋର ରାଜ୍ୟ ବୋଲି କହିଲେ ବଳିକୁ। ବଳି ବୋଲେ ଆଉ ଏକ ପାଦ ତୁମ୍ଭ କାହିଁ, ନାଭିରୁ ପାଦ ଗୋଟିଏ ଦେଲେ କଭିଆଇ। କାହିଁ ଦିଅ ଭୂମି ବୋଲି ବୋଇଲେ ବଳିକୁ, ବଳି ରାଜା ପାତି ଦେଲେ ନିଜ ମସ୍ତକକୁ। ଜୟ ଜୟ ନାରାୟଣ ପ୍ରଭୁ ମାୟାଧର, ଜୟ ଜୟ ନାରାୟଣ ଗର୍ବ ଖର୍ବ କର। କାନ ଛଳେ ନେଲ ବଳି ପାତାଳ ପୁରକୁ, ଯଶ ରଖିଗଲ ତୁମେ କାଳରେ କାଳକୁ। ଅମରେ ଅମରେ ସବ ଆଚରିଲେ ରହି, ଜୟ ଜୟ ନାରାୟଣ ବୈକୁଣ୍ଠ ସାଇଁ। ଜୟ ଜୟ ବୈଜୟନ୍ତେୟ ଉଲ୍ଲେଖ ବିହାରୀ, ଯୁଗେ ଯୁଗେ ଅବସର ନରତନୁ ଧରି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ, କ୍ଷୀର ସମୁଦ୍ର ବିହାରୀ କମଳା ରମଣ। ଅନନ୍ତ ଶୟନ ତାର କ୍ଷୀର ସିନ୍ଧୁ ମଧ୍ୟେ, ଭକ୍ତର ଗୁହାରି ଶୁଣ ଡାକିଲେ ବିପଦେ। ତ୍ରେତୟା ଯୁଗରେ ତୁମ୍ଭେ ପରଶୁରାମ, ତିନି ଅଣ୍ଡା ବାର ପୃଥ୍ୱୀ କରିଲ ନିଧନ। ପିତା ବଳି କାର୍ତ୍ତିବୀଜ ସଂହାର କରିଲ, ରୁଧିର ଅଞ୍ଜଳି ହେଣି ସ୍ନାନ କରିଲ। ଧନୁ ପାର୍ଥା କରେ ଆୟୋଗ ତୁମର, ନାସିଲ କ୍ଷତ୍ରିୟ ହାର ହରିଲ ମୟୂର। ବାକ୍ୟ ଜନନୀକୁ ଛେଦିଲ କୁଠାରେ, ଜୀବନ ଦେଲ ନେଇ ସୁଷେ ଜନଙ୍କ ଭକ୍ତିରେ। ଜୟ ପ୍ରଭୁ ପରଶୁରାମ କ୍ଷତ୍ରିୟଙ୍କ ଯମ, ଜୟ ଜୟ ନାରାୟଣ ବର ଭଗନ୍ଦନ। ତ୍ରେତୟା ଯୁଗରେ ଜନ୍ମି ଦଶରଥ ଘରେ, ଭାଇ ଭାତା ଘେନି ଚଳି ଗଲ ବନସରେ।
ରାବଣ ନାମେ ପ୍ରତାପୀ ରାକ୍ଷସ ରାବଣ ସୀତାଙ୍କୁ ହରି ନେଲା ମୃଗ ଦେଖାଇଣ ଘର ଖୋଜି ଖୋଜି ଆଉଥିଲ ସୀତା ବାଳି ମାରି ସୁଗ୍ରୀ ସଙ୍ଗେ କରି ମିତ୍ରତା ଦୂତ ବରାଇ ବର ଗାଇ ନେଲ ସୀତାଙ୍କ ସନ୍ଧାନ ଲଙ୍କା ଗଡ଼େ ଠାବ କଲା ହନୁମାନ ସକଳ ଫେରିଣ ଆସିଲା ଅନ୍ତକ ପାଇଣ ହନୁ ଫେରିଣ ଆସିଲା ମଥାମଣି ଦେଖି କ୍ରୋଧ ହେଲା ଲକ୍ଷ କପି ଧରି ବନ୍ଧ ସମୁଦ୍ରେ ବାନ୍ଧିଲ ଲଙ୍କାରେ ପଶି ରାବଣ ସଙ୍ଗେ ଯୁଦ୍ଧ କଲ ରାବଣ ସର୍ବ ନାଶ କର ଭାବଗ୍ରାହୀ ଲଙ୍କା ନଗ୍ନେ ବୁଲାଇଲ ପ୍ରଭୁ ଲୁହାମୟୀ ଜାନକୀ ଉଦାରୀ ପୁଣି ଫେରିଲ ଅଯୋଧ୍ୟା ଦୁଃଖ ଭୟରେ ଆନକୀ ବନେ ତେଜା ଜୟ ଜୟ ରାମଚନ୍ଦ୍ର ଆତ୍ମାରୁ କି ନାମ ସକଳ ଜୀବଟରେ ତୁମର ବିଶ୍ୱାସ ରାମ ନାମ ପଦ ଯେହୁ ଭାବେ ନିଶିଦିନ ଭାବେ କରୁଅଛି ସଦା ସେ ଅମୃତ ପାନ ଅମର ରାମ ନାମ ଚାରି ଯୁଗେ ଥାଇ ତେଣୁ କରି ରାମ ନାମ ସଦା ସତ୍ୟ ହୋଇ ରାମ ନାମ ପଦର ଯେ ଅପାର ମହିମା ଜୀବନେ ବିମୋହି ତବ ମହିମାର ସୀମା ରାମ ନାମ ଗୋଟି ହୃଦୟରେ ଯେଉଁ ଜନ ଦଣ୍ଡି ନ ପାରଇ ତାକୁ କରାଳ ସମାନ ରାମ ନାମ ଗୋଟି ଶରୀର ସୁରତ୍ନାକର ବାଲ୍ମୀକି ନାମରେ ଯଶ ରଖିଲେ ସଂସାର ଶ୍ରୀରାମଚରିତ ସେ ଯେ ଲେଖି ଯାଇଛନ୍ତି ବିଷୟ ହି ଅଛି ତାହା ଅକ୍ଷୟ କିରତି ସେଇ ରାମ ନାମ ଗୋଟି ହୃଦେଶ୍ୱର ବିଜ୍ଞାନର ଦୟା କଲେ ଭବ ସିନ୍ଧୁ ମଧୁମେହ ପାର ଆଜି ମୁଁ ଜଗନ୍ନାଥଙ୍କ ବନ୍ଦନା ଭାଗ 3 ବୋଲିଲି ରହୁଛି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଜୟ ଜଗନ୍ନାଥ।